ନମସ୍କାର, ଘର ରାନ୍ଧଣା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କାର୍ତ୍ତିକ ମାସ ସ୍ପେଶାଲ ହବିଷ ଡାଲମା। ତେବେ ହବିଷ ଡାଲମା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ମଧ୍ୟରେ ମୁଁ ଏଠାରେ 4-5ଟି ସାରୁ, ଗୋଟିଏ ନଡ଼ିଆ, ଗୋଟିଏ କଞ୍ଚା କଦଳୀ, ଲୁଣ, ଅଦା, ଘରେ ତିଆରି ହୋଇଥିବା ଗୁଆ ଘିଅ, 4ଟି କନ୍ଦମୂଳ ଏବଂ 1 ଗ୍ଲାସ୍ ମୁଗ ଡାଲି ନେଇଛି। ଆପଣମାନେ ଚାହିଁଲେ ଏଠାରେ ଖମ୍ବ ଆଳୁ ଏବଂ ଓଉ ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠାରେ ଓଉ ଏବଂ ଖମ୍ବ ଆଳୁ ବ୍ୟବହାର କରିନାହିଁ। ପ୍ରକୃତରେ ହବିଷ୍ୟାଳିମାନେ ଯେଉଁ ହବିଷ ଡାଲମା କରନ୍ତି, ସେଥିରେ ହଳଦୀ କିମ୍ବା ଫୁଟଣ ପଡ଼େ ନାହିଁ, କିନ୍ତୁ ଏହାକୁ ସ୍ୱାଦିଷ୍ଟ କରିବା ପାଇଁ ଆମେ ଏଠାରେ 1 ଚାମଚ ଜିରା ଏବଂ 2ଟି ଶୁଖିଲା ଲଙ୍କା ନେଇଛୁ, ଯାହାକୁ କି ଆମେ ଘିଅ ଛୁଙ୍କ ବେଳେ ବ୍ୟବହାର କରିବା। ତେବେ ହବିଷ ଡାଲମା ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ସମସ୍ତ ପରିବାକୁ ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି, ନଡ଼ିଆକୁ କୋରି ଦେଇଛି ଏବଂ ଅଦାକୁ ମଧ୍ୟ ଛେଚି ନେଇଛି। ଦେଖନ୍ତୁ, ମୁଁ ଏଠାରେ କିପରି ପରିବା ଗୁଡ଼ିକ ବଡ଼ ବଡ଼ ଖଣ୍ଡ କରିଛି। ହବିଷ ଡାଲମା ପାଇଁ ଆମକୁ ଏହିପରି ବଡ଼ ବଡ଼ ଖଣ୍ଡ କରି ପରିବା ଗୁଡ଼ିକ କାଟିବାକୁ ପଡ଼ିଥାଏ। ଏବଂ ମୁଁ ଏଠାରେ ମୁଗ ଡାଲିକୁ ମଧ୍ୟ ଧୋଇକି ରଖିଛି। ତେବେ ପ୍ରଥମେ ମୁଁ ଗ୍ୟାସ୍ ଉପରେ ଗୋଟିଏ ଏହିପରି ବଡ଼ ଜାଗା ରଖି ଏହା ଗ୍ୟାସ୍କୁ ଅନ୍ କରିଦେଉଛି ଏବଂ ଫୁଲ୍ ଫ୍ଲେମ୍ରେ ସେଥିରେ 8 ଗ୍ଲାସ୍ ପାଣି ଢାଳି ଫୁଟେଇବି। ମୁଁ ଏଠାରେ ଗୋଟେ ଗ୍ଲାସ୍ ମୁଗ ଡାଲି ପାଇଁକା 8 ଗ୍ଲାସ୍ ପାଣି ନେଉଛି। ଆପଣ ଯେଉଁ ହିସାବରେ ଡାଲି ନେବେ, ସେଇ ହିସାବରେ ପାଣି ଆଡ଼୍ କରିବାକୁ ପଡ଼ିବ। ସାଧାରଣତଃ ମୁଗ ଡାଲି ବହଳିଆ ହେଇଯାଇଥାଏ, ତେଣୁ ଆମେ ଏଠାରେ ଗୋଟେ ଗ୍ଲାସ୍ ମୁଗ ଡାଲି ପାଇଁକା 8 ଗ୍ଲାସ୍ ପାଣି ନେଇଛୁ। ପାଣି ଭଲକରି ଗରମ ହୋଇଗଲା ପରେ ଆମେ ଧୋଇକି ରଖିଥିବା ମୁଗ ଡାଲିକୁ ସେଥିରେ ପକାଇଦେବା। 2 ମିନିଟ୍ ଖଣ୍ଡେ ପରେ ଦେଖନ୍ତୁ, ଏଠାରେ କିପରି ପାଣି ଫୁଟି ଯାଇଛି ଏବଂ ଏହିପରି ପାଣି ଫୁଟି ଏହିପରି ଫେଣ ଆସିଗଲା ପରେ ଆମେ ସେଥିରେ କାଟିକି ରଖିଥିବା ସମସ୍ତ ପରିବାକୁ ଗୋଟେ ପରେ ଗୋଟେ କରି ପକାଇଦେବା। ତାପରେ ସେଥିରେ ଆମେ ଲୁଣ ଆଡ଼୍ କରିବା। ଏଠାରେ ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣ କମ୍ ବେଶୀ କରିପାରିବେ। ମୁଁ ଏଠାରେ 3 ଚାମଚ ଲୁଣ ନେଇଛି। ତାପରେ ମୁଁ ଛେଚିକି ରଖିଥିବା ଅଦା ଏଠାରେ ପକାଇଦେବି। ତେବେ ଏହି ସମସ୍ତ ଜିନିଷ ପକାଇ ସାରିବା ପରେ ଆମେ ଏହାକୁ ଗୋଟିଏ ଢାଙ୍କୁଣୀ ଦ୍ୱାରା ଘୋଡ଼େଇ ଦେବା। 20-25 ମିନିଟ୍ ପରେ ଆମେ ଏହାକୁ ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବା ଏବଂ ଦେଖୁଥିବା ପରିବା ଗୁଡ଼ିକ ସିଝିଲାଣି ନା ନାହିଁ। ପରିବା ଗୁଡ଼ିକ ସିଝିଗଲା ପରେ ଆମେ ଏଥିରେ 2 ଚାମଚ ଘିଅ ମିଶାଇ ଦେବା। ଏଠାରେ ଆମେ 2ଟି ଟାଇପ୍ର ହବିଷ ଡାଲମା ବନେଇବା। ପ୍ରଥମତଃ ବିନା ଛୁଙ୍କ ବାଲା ଏବଂ ଅନ୍ୟଟି ଛୁଙ୍କ ବାଲା। ଏଠାରେ ମୁଁ ନଡ଼ିଆ ମିଶାଇ ଦେଇଛି। ତେବେ ବିନା ଛୁଙ୍କ ବାଲା ହବିଷ ଡାଲମା ପ୍ରସ୍ତୁତ ହୋଇଯାଇଛି ଏବଂ ଆମେ ଏହାକୁ ସ୍ୱାଦିଷ୍ଟ କରିବା ପାଇଁ ଛୁଙ୍କ ମଧ୍ୟ ଦେଇପାରିବା। ତେବେ ଛୁଙ୍କ ଦେବା ପାଇଁ ଏଠାରେ ମୁଁ ଗୋଟିଏ ପ୍ୟାନ୍ ନେଇଯାଇଛି ଏବଂ ସେଥିରେ 2 ଚାମଚ ଘିଅ ପକାଇ ଘିଅଟିକୁ ସାମାନ୍ୟ ଗରମ କରିଦେବି। ତେବେ ଘିଅ ଗରମ ହୋଇଯାଇଛି। ଏବେ ଏଥିରେ ଆମେ ଗୋଟେ ଚାମଚ ଜିରା ଆଡ଼୍ କରିଦେବା। ଦେଖନ୍ତୁ, ଜିରା ଗୁଡ଼ିକ ଏହିପରି ଚଟଚଟ କରି ଫୁଟିଗଲା ପରେ ଆମେ ସେଥିରେ ଗୋଟିଏ 2ଟି ଲଙ୍କା, ଶୁଖିଲା ଲଙ୍କା ପକାଇ ଫୁଟେଇ ଦେବା ଏବଂ ସେଇ ଫୁଟଣକୁ ଆଣି ଆମେ ଆମର ଡାଲମାରେ, ହବିଷ ଡାଲମାରେ ମିଶାଇ ଦେବା। ଦେଖନ୍ତୁ, ଏଠାରେ ମୁଁ ଫୁଟଣ ମିଶାଇ ଦେଇଛି ଏବଂ ଫ୍ଲେଭର୍ ପାଇଁ ମୁଁ ଏଠାରେ 1 ଚାମଚ ଜିରା ମଧ୍ୟ, ଜିରା ଗୁଣ୍ଡ ମଧ୍ୟ ମିଶାଇ ଦେଇଛି। ଏଇଟା ଅପସନାଲ୍। ଏହାକୁ ବର୍ତ୍ତମାନ ଭଲ କରି ଘାଣ୍ଟି ନେବା। ଏହିପରି ଭାବରେ ଆମେ ପ୍ରସ୍ତୁତ କରିବା ଆମର ହବିଷ ଡାଲମା। ଦେଖନ୍ତୁ, ଏଠାରେ ମୁଁ ବନେଇଥିବା ହବିଷ ଥାଳି। ଏଠାରେ ମୁଁ ନେଇଛି ଅରୁଆ ଭାତ, ଦହି, କଞ୍ଚା ଅଦା, 2 ଫାଳ ବଡ଼ ଲେମ୍ବୁ, ଲୁଣ ଏବଂ ଲଙ୍କା, କଦଳୀ ଓ କନ୍ଦମୂଳ ପିଠଉ ଦିଆ ଭଜା, ହବିଷ ଡାଲମା। ମାନେ ଚାହିଁଲେ ଅରୁଆ ଭାତରେ ଘିଅ ମଧ୍ୟ ଆଡ଼୍ କରିପାରିବେ। ଏହା ଏହି ହବିଷ ଡାଲମା ସହିତ ଏହାର ସ୍ୱାଦ ବହୁତ ଭଲ ଲାଗିଥାଏ। ଆପଣମାନେ ନିଶ୍ଚୟ ଏହି ରେସିପିକୁ ଘରେ ତିଆରି କରି ଦେଖିବେ ଏବଂ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।